ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଲୁ ଦୀଘା ବୁଲିବାକୁ। ଦେଖନ୍ତୁ, ରାସ୍ତାରେ କେତେ ଜୋର କୁହୁଡ଼ି ଯେ କିଛି ଦିଶୁନି। ତବେ ଆମେ ଯାଇକି ବାଲେଶ୍ୱର ବସ୍ତା ବସଷ୍ଟାଣ୍ଡରେ ପହଞ୍ଚିକି ସେଠି ଖିଆପିଆ ସାରିକି ଚାଲିଲୁ ଦୀଘା। ଏଇଟା ଆପଣ କ'ଣ ଜାଣିଥିଲେ କମେଣ୍ଟରେ କହିବେ। ଆମେ ଦୀଘାରେ ପହଞ୍ଚିକି ଦେଖନ୍ତୁ, କେତେ ସୁନ୍ଦର କଟିଂ ହେଇଛି, ପାର୍କଟି ବଢ଼ିଆ ହେଇଛି। ତାପରେ ଆମେ ପୁରୀ ଜଗନ୍ନାଥ ଟେମ୍ପଲ୍ ଭଳିଆ ମନ୍ଦିରଟିଏ ତିଆରି ଚାଲିଛି ଦୀଘାରେ। କେତେ ସୁନ୍ଦର ଭାବରେ କାମ ଚାଲିଛି ବୋଲି ବନ୍ଦ ଅଛି। ଆମେ ବାହାରେ ବୁଲାବୁଲି କରିକି, ଫଟୋ ଉଠେଇକି ଆମେ ବାହାରିଗଲୁ ସେଠି ସି ବିଚ୍କୁ। ସି ବିଚ୍ରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଦୀଘା ସି ବିଚ୍ରେ ପହଞ୍ଚିଗଲୁ। ଆସିକି ସମସ୍ତେ ପଇଡ଼ ପାଣି ପିଇଲୁ। ପିଇ ପୁଆଇକି ସାରିକି ଆମେ ଚାଲିଲୁ ଦୀଘା ସି ବିଚ୍ ବୁଲିବାକୁ। ଦେଖନ୍ତୁ, କେତେ ସୁନ୍ଦର ବଡ଼ ସି ବିଚ୍ଟି, ବଢ଼ିଆ ଲାଗୁଛି ଏଠି। ତାପରେ ଆମେ ସମସ୍ତେ ଚାଲିଲୁ, ବମ୍ବେ ଲଡ଼ୁ ସମସ୍ତେ ଖାଇଲୁ, ଫଟୋ ଉଠେଇଲୁ। ଏଠି ଭାଉଜ ଝିଅକୁ ଧରିକି ଠିଆ ହେଇଛନ୍ତି, ସେ ତଳକୁ ଯିବେନି। ଆମେ ତଳକୁ ଯାଇକି ପାଣିରେ ଏନ୍ଜୟ ନେଇକି ଚାଲୁ ଆମେ ପାର୍କ ବୁଲିବା ପାଇଁ। ଏଠି ଯେତିକି ସାଇଡ଼୍ରେ ପାର୍କ ଥିଲା, ଆମେ ସବୁ ବୁଲାବୁଲି କରୁଛୁ। ଦେଖନ୍ତୁ, ମାଙ୍କଡ଼ଟି କେମିତି ଫଳ ଖାଉଛି, ତାର ବି ମୁଁ ଟିକେ ଭିଡ଼ିଓ ନେଇଯାଇଥିଲି। ତାପରେ ଆମେ ଚାଲିଲୁ, ଏକ ସାଇଡ଼କୁ ଆସିଲୁ ପାର୍କ ବୁଲିବା ପାଇଁ। ଆମେ ପାର୍କ ବୁଲାବୁଲି ସାରିକି ଆମେ ମାର୍କେଟ ଭିତରକୁ ଗଲୁ। ଟାଇମ୍ ହେଇନଥିଲା ବୋଲି ଅଧା ଦୋକାନ ଖୋଲା ହେଇନଥିଲା। ଯେଉଁ ଦୋକାନ ଖୋଲା ହେଇଥିଲା, ଆମେ ସେଠୁ କିଛି ଖିଆପିଆ ସାରିକି ଆମେ ଚାଲିଲୁ ଛୋଟ ଛୁଆଙ୍କ ଖେଳନା ଦୋକାନକୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଖେଳନା ବିକ୍ରି ହେଉଛି। ସେଠୁ କିଣାକୁଣି ସାରିକି ଆମେ ବୁଲାବୁଲି କରୁଥିଲୁ। ବୁଲାବୁଲି ସଇଲା, ସନ୍ଧ୍ୟା ହେଲା, ଆମେ ସେଠୁ ବାହାରି ଗଲୁ ଦୀଘାରୁ। ରାସ୍ତାରେ ଗଲାବେଳେ ଦେଖନ୍ତୁ, କେତେ ବଡ଼ ବୋର୍ଡ଼ରେ ହୋଟେଲଟି ହେଇଛି, କେତେ ସୁନ୍ଦର ଭାବରେ। ରାସ୍ତାରେ ଗଲାବେଳେ ଦେଖନ୍ତୁ, କେତେ ସୁନ୍ଦର ବଡ଼ ବଡ଼ ହୋଟେଲ ପୁରା କେତେ ସୁନ୍ଦର ଦେଖାଯାଉଛି। ତା ପରଦିନ ମର୍ଣ୍ଣିଂରୁ ଉଠି ଆମେ ହେଲା ସୋରିଷ ବଗିଚାରେ ବୁଲାବୁଲି ସାରିକି, ଫଟୋ ଫଟୋ ଉଠେଇକି ଆମେ ବାହାରିଗଲୁ ଘରକୁ। ଘରକୁ ଯିବା ବେଳେ ବାଲେଶ୍ୱରରେ ଇମାମି ମନ୍ଦିରରେ ପହଞ୍ଚିଗଲୁ। ସେଠି ଆମର ଟିକେ ଲେଟ୍ ହେଇଯାଇଥିଲା ବୋଲି ପହଞ୍ଚୁ ପହଞ୍ଚୁ ଠାକୁରଙ୍କଠି ପହଡ଼ ପଡ଼ିଯାଇଥିଲା। ଆମେ ସବୁ ବାହାରେ ବୁଲାବୁଲି କରିକି ଆସିଲୁ। ଦେଖନ୍ତୁ। ତାପରେ ବୁଲାବୁଲି ସାରିକି ଆମେ ଚାଲିଲୁ ଡଙ୍କ ତୋରାଣୀ ପିଇବା ପାଇଁ। ସମସ୍ତେ ପିଇଲୁ ଡଙ୍କ ତୋରାଣୀ, ଅବଢ଼ା ଖାଇଲୁ। ଭିଡ଼ିଓଟି ଯଦି ଭଲ ହେଇଥିବ ଆପଣମାନେ କମେଣ୍ଟରେ କହିବେ। ରହୁଛୁ, ଜୟ ଜଗନ୍ନାଥ।